ଆଜି ଆମେ ଆପଣଙ୍କୁ ଏଭଳି ଏକ ରହସ୍ୟମୟୀ ଟ୍ରେନ୍ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଆପଣମାନେ ଶୁଣିଲେ ଆପଣମାନଙ୍କ ହୋସ୍ ଉଡ଼ିଯିବ। ଏ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ ଶତାବ୍ଦୀ ତଳକୁ ଯିବା ପାଇଁ ପଡ଼ିବ। ଏ ଘଟଣା ହେଉଛି 1911 ମସିହାର। ସେହି ବର୍ଷ ଜୁନ୍ 14 ତାରିଖରେ ରୋମାନ ରେଲୱେ ଏକ ନୂଆ ଟ୍ରେନ୍ର ପରୀକ୍ଷଣ କରିବା ପାଇଁ ଯାଉଥିଲା। ସେହିଦିନ ଅପରାହ୍ନ 3ଟା ସମୟରେ ଏହି ଟ୍ରେନ୍ଟି ରୋମାନ ଷ୍ଟେସନ ଛାଡ଼ିଥିଲା। ଏହି ଟ୍ରେନ୍ରେ ପ୍ରାୟ 106 ଜଣ ଯାତ୍ରୀ ଥିଲେ, ଆଉ ସେମାନେ ଆଖପାଖରେ ଥିବା ପ୍ରସିଦ୍ଧ ସ୍ଥାନ ବୁଲିବା ପାଇଁ ବାହାରିଥିଲେ। ରାସ୍ତାରେ ଟ୍ରେନ୍କୁ 1 କିଲୋମିଟର ଦୀର୍ଘ ଏକ ଟନେଲକୁ ପାର କରିବାର ଥିଲା, ଯାହାକି ଏକ ପାହାଡ଼ ଭିତର ଦେଇ ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା ଏହା ଯେ ଟ୍ରେନ୍ଟି ଟନେଲ ଭିତରକୁ ଗଲା ସତ, କିନ୍ତୁ ତାକୁ ଟନେଲ ଭିତରୁ ବାହାରିବାର କେହି ଦେଖିଲେ ନାହିଁ। ଟ୍ରେନ୍ଟି ଟନେଲ ଭିତରକୁ ଯିବା ପୂର୍ବରୁ ଦୁଇ ଜଣ ଯାତ୍ରୀ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ। ପରେ ପ୍ରତିକ୍ରିୟାରେ ସେ ଦୁଇ ଜଣ ଯାତ୍ରୀ କହିଲେ, କିଛି ଅସ୍ୱାଭାବିକ ଘଟିବାକୁ ଯାଉଥିବା ସେମାନେ ଅନୁଭବ କରିପାରିଥିଲେ। ତେଣୁ ସେମାନେ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିବା କହିଲେ। ସେମାନେ ଏହା ବି କହିଲେ, ଟ୍ରେନ୍ଟି ଟନେଲ ଭିତରକୁ ପଶିବା ପୂର୍ବରୁ ସେମାନଙ୍କୁ କିଛି ଅଦ୍ଭୁତ ଚିତ୍କାର ଶୁଣିବା ପାଇଁ ପାଇଥିଲେ ଏବଂ ଟନେଲର ଏଣ୍ଟ୍ରାନ୍ସରେ ଧଳା ରଙ୍ଗର ଧୂଆଁ ଘନୀଭୂତ ହୋଇଥିବାର ଦେଖିବାକୁ ପାଇଲେ। ପରେ ଟ୍ରେନ୍ଟି ଟନେଲ ବାହାରକୁ ନ ବାହାରିବାରୁ ସ୍ଥାନୀୟ ଲୋକେ ଟନେଲ ଭିତରେ ଟ୍ରେନ୍ଟିକୁ ଖୋଜିବା ପାଇଁ ବାହାରିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଟ୍ରେନ୍ଟି ଟନେଲ ଭିତରେ ନଥିଲା। ଟ୍ରେନ୍ଟି ଟନେଲ ଭିତରେ ନାହିଁ କି ଟନେଲ ବାହାରକୁ ବି ବାହାରି ନାହିଁ। ତେବେ ଟ୍ରେନ୍ଟି ଗଲା କୁଆଡ଼େ? କେହି କେହି କୁହନ୍ତି, ସମୟ ଯାତ୍ରା ପାଇଁ ଟ୍ରେନ୍ଟି ଅତୀତ ବା ଭବିଷ୍ୟତ କାଳକୁ ଚାଲି ଯାଇଥାଇପାରେ, ତ ଆଉ କିଏ କୁହେ କୌଣସି ଖରାପ ଶକ୍ତି ଟ୍ରେନ୍ଟିକୁ ଅଦୃଶ୍ୟ କରିଦେଇଥାଇପାରେ। ସେ ଯାହା ବି ହେଉ, ଟ୍ରେନ୍ଟି କୁଆଡ଼େ ଗଲା ତାହା ଆଜି ବି ଏକ ରହସ୍ୟ ଭିତରେ। ଏ ଘଟଣା ପରେ ସ୍ଥାନୀୟ ଲୋକେ ସେ ଟନେଲକୁ ଇଟା ପଥର ସାହାଯ୍ୟରେ ବନ୍ଦ କରିଦେଲେ। ତେବେ ଏତେ ସଂଖ୍ୟକ ଯାତ୍ରୀକୁ ନେଇ ଯାଇଥିବା ଟ୍ରେନ୍ଟି ଟନେଲ ଭିତରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା, ତାହା ଆଜି ବି ଏକ ବଡ଼ ରହସ୍ୟ ଭିତରେ ରହିଛି।